କି କଣ କାଇ କଣ ଭାଇ କଣ ତମର ଖାଇଗଲି ତମର କଣ ଖାଇଗଲି ମୁଁ ତମର କଣ ମୁଁ ତମର କଣ ଖାଇଗଲି ତୁ କଣ ଖାଇ କଣ ଖାଇଲି କଣ ଖାଇଲି କୁହ କଣ ଖାଇଲି କୁହ କଣ ଖାଇଲି କଣ ଖାଉଛି ମୁଁ ତମେ କୁହ ମତେ ତମେ ବିଲ ତମେ ଦବୁ ନା ତମ ବିଲକୁ ତମେ ଦବୁ ନା କି ତମ ବିଲକୁ ମୋ ଘରେ ପଶିଛି ଜାଲ ଦେଖିବ ମୋ ଘରେ ମୋର ପଶି ମୁଁ ସବୁ ଏରିଆରେ ଯିବି ମୁଁ ଦେଶ ଡାକରେ ସବୁଠି ଏଠି ଯୋଉଠି ଏଭଳି ସମସ୍ୟା ହବ ମୁଁ ଦେଶ ଡାକରେ ଛିଡ଼ା ହେମି ଗାଁରେ ନୁହଁ ମୁଁ ଯୋଉଠି ଏମିତି କରିବ ମୁଁ ଛିଡ଼ା ତମେ କହୁନ ତମେ ତମେ କୁହ ମୁଁ କିଛି କହୁନି ତ ମୁଁ ତ କିଛି କହୁନି ତମେ କୁହ ତମେ କୁହ ତମେ କୁହ ମୁଁ କୁହ ଅପୋଜ ତମର ଗାଡି ନଉନା ତମେ ମୋ ମୋବାଇଲ ଛଡେଇବାକୁ କିଏ ଆସେ ମୋ ମୋବାଇଲ ଛଡେଇବାକୁ ତମେ କିଏ ଆସେ ତମେ କିଏ ଆସେ ହୁ ଆର୍ ୟୁ ମୋ ମୋବାଇଲ ଛଡେଇବାକୁ ତମେ କିଏ ଆସ ମୋ ମୋବାଇଲ ମୁଁ ତମର କଣ ଖାଇବି ମୁଁ ଅଧା ଦୂର ନୁହଁ ମୁଁ ସେଇଠି ଛିଡ଼ା ହେଲି ଛିଡ଼ା ଇଏ କହିଲା ମୁଁ ଫିଲ୍ ଖାଇବିନି ତମେ ଯିଏ ଧରିକି ନେଇଯା ତମେ ଧରିକି ନେଇଯା ତମେ ଧରିକି ନେଇଯା ତମେ ନେଇକି ଯାଅ ଯା ହଉ ସମସ୍ୟା ଜଣାପଡ଼ୁ କେତେ ଚାଷୀ ତମେ ତମେ ଚାଷୀ କି କଣ ତମେ ସବୁ ଜଣାପଡ଼ିବନି ମୋର ଭିଡ଼ିଓ କରିବି ତମେ ମୋର ଡିଷ୍ଟର୍ବ କରିବନି ତମେ କରୁଛ କର ଗୋଚର ନେଇକି ଶୁଣ ହଁ କରିବି ମୋ ମୋବାଇଲ ଛଡେଇବ ତମେ ତମେ ମୋ ମୋବାଇଲ ଛଡେଇବ ତମେ ମୋ ମୋବାଇଲ ଛଡେଇବ ନା ଛଡେଇଯିବା ସିଏ ଛଡେଇଲେ ସେଇ ଛଡେଇଛନ୍ତି ମୋବାଇଲ ଛଡେଇବ ନା ଛଡେଇବ କାହିଁକି ଛଡେଇବ କାହିଁକି ଛଡେଇବ ତମର କଣ ଖାଇଗଲି କାହିଁକି ଛଡେଇବ ମୋବାଇଲ ଛଡେଇବ ତମେ ଛଡେଇବ କୁହ ତମେ ଛଡେଇବ ତମେ ମୋ ମୋବାଇଲ ଛଡେଇବ ମୋ ମୋବାଇଲ ଛଡେଇବ କାହିଁକି ଛଡେଇବ କାହିଁକି ଛଡେଇବ କାହିଁକି ଛଡେଇବ ଫଟ ଉଠିଛି କୁହ କାହିଁକି ଛଡେଇବ ଜବାବ ଦିଅ ଦିଅ ଜବାବ ଦିଅ ଜବାବ ଦିଅ ମୋବାଇଲ କାହିଁ ଛଡେଇଲ ତମେ ଜବାବ ଦିଅ ମୋବାଇଲ କାହିଁ ଛଡେଇଲ ତମେ ମୋ ମୋବାଇଲ କାହିଁ ଛଡେଇବ ମୁଁ ତମକୁ କଣ କରିଛି ହଁ ଦିଲ୍ଲୀ ମୋ ମୋବାଇଲ କାହିଁ ଛଡେଇଲ ହଁ ମୋ ମୋବାଇଲ ତମେ କାହିଁ ଛଡେଇବ ହଁ ତମେ ତମ କାମ କର କେତେ ଚାଷୀ କେତେ କେ ଚାଷୀ ଏଇ ଜଣେ ଚାଷୀ ଦେଖ ବିଲ ଭାଇ ଭାଗ ବି ଭାଗ କରିପାରୁନି ଇଏ ଚାଷୀ ଇଏ ଗୋଟେ ଚାଷୀ ଦଶ ଗୁଣ୍ଡ ବିଲ ବକରା ନେଇ ଚାଷ କରିଛି ଇଏ ଚାଷୀ ବିଲ ତାଙ୍କ ପଡ଼ିଆ ପକେଇକି ଚାଷୀ ହଁ ସେଇ କଥା ବା ତୁ ଚାଷୀ ଏଇବା ସବୁ ଚାଷୀ ମାଙ୍କଡ଼ ନବୁ ବା ମୁଁ କିଛି କହୁଛି ମୁଁ କରୁନି ମୋର କିଛି ଅସୁବିଧା ନାହିଁ ମୋର କିଛି ଅସୁବିଧା ନାହିଁ ମୁଁ ଖାଲି ଚାହୁଁଛି ଏଠି ଦେଖେଇବା ପାଇଁ ଯେ ଏଠି ମାଙ୍କଡ଼ ଗଲେ କୋଉ ଲୋକ ନେଲେ ତସ୍କରୀ ହଉଛି ମାଙ୍କଡ଼ ତସ୍କରୀ ମୁଁ ଦେଖେଇବି ସବୁ ମୁଁ ସମସ୍ତଙ୍କୁ ଦେଖେଇବି ହଁ ମୁଁ ଦେଖେଇବି ସମସ୍ତଙ୍କୁ ଦେଖେଇବି ସମସ୍ତେ ହଁ ମୋର ଭିଡ଼ିଓ ମୁଁ କିଛି କହିନି ମୁଁ କାହାକୁ କିଛି କହିବାନି ମୁଁ ଭିଡ଼ିଓ କରିବି ନା କେହି ନ ନିଅନ୍ତୁ ଗାଁ ସାରା ସବୁ ଏକଜୁଟ ହେଇଯାନ୍ତୁ ମୁଁ ତ ମୋର କିଛି ତମେ ଏକଜୁଟ କରି ସବୁ ନେଇଯାଅ ମୋର କିଛି କହୁନି ମୋର କିଛି କହିବାନି ହଁ ଯାଆନ୍ତୁ ତମେ ନେଇକି ଯାଅ ନେଇକି ଯାଅ ତମେ ନେଇକି ଯାଅ ନା ନା ଏକଜୁଟ ହେଇକି ତମେ ନେଇକି ଯାଅ ନେଇକି ଯାଅ ନେଇକି ଯାଅ ମୋବାଇଲ ଛଡେଇ ପାରିବ ଶିଖିଛ ତମେ ତମର ବହୁତ ହେଇଗଲାଣି ମାନେ ମାଙ୍କଡ଼ ଯାଉ ଯାଆନ୍ତୁ ମାଙ୍କଡ଼ ହଁ ହଁ ମାଙ୍କଡ଼ ଯାଆନ୍ତୁ କିଏ ମନା କର ନା ନା କିଛି ନୁହଁ ବା କିଛି ନୁହଁ ଆମେ ଚାଷୀ ଚାଷ ଛାଡ଼ିଦେଲେଣି ବା ବାର ବାଇଶ ବର୍ଷ ଧରି ଥରେ ବୁଣିଦେବା ବିଲକୁ ଯିବା ପଡ଼ିବାକୁ ଯଦି କିଏ ଖାଇଗଲା ତାହେଲେ କହିବା ମାଙ୍କଡ଼ ଖାଇଗଲି ହଉ ତମକୁ କିଏ କହିଲା ତମକୁ ଯିଏ କହିଲା ତା ବିଷୟରେ ଜାଣିଛ ନା ଯିଏ କହିଲା ଯିଏ କହିଲା ତମକୁ ଏଠିକି ଆସିବା ପାଇଁ ତମେ ତା ବିଷୟରେ ଜାଣିଛ ନା ଭାଙ୍ଗିଦେଲା କୁମେଇ ପଡ଼ିଆ ଭାଙ୍ଗିଦେଲା ପଚିଶ ଜଣଙ୍କ କଥାରେ ତମେ ତାରି କଥା କହିଛ ହଉ କଣ କରୁଛ କର ନା ହଉ ହଉ କର କର ତମେ ଠିକ ଅଛି ଠିକ ଆଣ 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 ଯାଆନ୍ତୁ ଆମେ କିଏ ମନେ କିଏ ହିଁ ତ ମନା କରୁନୁ ଛିଡ଼ା ହଉ କିଏ ମନା କରିବ ନା ତ ସମସ୍ତଙ୍କ ଚେହେରା ଦିଶୁ ଏ ୟୁଟ୍ୟୁବ ଚ୍ୟାନେଲ ଦୁଇ ମିଲିୟନ ହେଲାଣି ସବୁ ଚେହେରା ଦେଖନ୍ତୁ ସମସ୍ତଙ୍କ ଚେହେରା ଦିଶୁ ସମସ୍ତଙ୍କ ଚେହେରା ଦିଶୁ ସମସ୍ତଙ୍କ ଚେହେରା ଦିଶୁ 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 ସମସ୍ତଙ୍କ ଚେହେରା ଦିଶୁ ସମସ୍ତଙ୍କ ଚେହେରା ଦିଶୁ ସମସ୍ତଙ୍କ ଚେହେରା ଦିଶୁ ସମସ୍ତେ ଦେଖନ୍ତୁ ହଁ ମୁଁ ମୋର ଭିଡ଼ିଓ କରିବି ମୁଁ ମୋର କିଛି କମ୍ପ୍ଲେନ୍ ନେଇ
ନା ମୁଁ କିଛି କହୁନି ସେ ମୋବାଇଲ ଛଡ଼େଇ ଦେଉଛନ୍ତି ନା ମୋବାଇଲ କହିବା ମୋ ମୋବାଇଲ ଛଡ଼େଇ ମୁଁ ଧରି ନା ମୁଁ କିଛି କହି ନାହିଁ ଛଡ଼େଇ ଚେହେରା ଟିକେ ଦେଖନ୍ତୁ ଲୋକଙ୍କର ଦୋହରା ଚରିତ୍ର ଟିକେ ଦେଖୁଥାନ୍ତୁ ଲୋକ ଦେଖନ୍ତୁ ଲୋକ ଦେଖନ୍ତୁ ସମସ୍ତେ ଦେଖନ୍ତୁ ଭିଡିଓ ଆମର ଭିଡିଓ କରିବା କଥା କରିବା ଲୋକ କେମିତି ହଇରାଣ ହଉଛନ୍ତି ପୁରା ଦୁନିଆ ଜାଣୁ ଦୁନିଆ ଜାଣୁ ଚାଷୀଙ୍କର କଣ ପ୍ରୋବ୍ଲେମ କଣ ହଉଛି କାହିଁକି ସେମାନେ ମାଙ୍କଡକୁ ବିତୃଷ୍ଣା ହେଇକି ଇଦା କରୁଛନ୍ତି ବିଦା କରିଦେଲେ ସବୁ ମାଙ୍କଡ ପଳେଇ ଯିବେ କି ନ ଯିବେ ସବୁ ଲୋକ ଜାଣନ୍ତୁ